ହ୍ୟାଲୋ ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କୁ ୱେଲକମ୍ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଆମ ପୁଅର ଜନ୍ମଦିନ ସେକେଣ୍ଡ ବର୍ଥଡ଼େ ପାଇଁ ମାମା ଆଉ କ୍ୟୁଟି ଗାଁରୁ ଆସିଯାଇଛନ୍ତି ବର୍ତ୍ତମାନ ପାଇଁ। ପୁଅ ଆଉ ଝିଅଙ୍କୁ ମାମା ପାଖରେ ଛାଡ଼ି ଦେଇକି ଦୁଇ ଭଉଣୀ ଚାଲିଗଲେ ପରିବା ହାଟକୁ ପରିବା କିଣିବା ପାଇଁ। ହାଟ ପଡ଼ିଥିଲା ଆମର କଳିଙ୍ଗ ବିହାର ଶିବ ମନ୍ଦିର ପଛପଟେ। ବହୁତ ବଡ଼ ହାଟ ପଡ଼ିଥିଲା ଏଠି। ପରିବା ରେଟ୍ ଦେଖିକି ଆମେ ପୁରା କାବା ହେଇଗଲୁ। ଆମ ଚାରିପଟେ ଏ ତାଜା ତାଜା ସତେଜ ପରିବା ଦେଖି ଇଚ୍ଛା ହେଇଗଲା ସବୁଗୁଡ଼ା ପରିବା କିଣିବାକୁ। ପରିବା ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ହେଲେ ପରିବା କିଣିଲେ ଏତେ ଗୁଡ଼ା କ'ଣ କରିବୁ? ଘରକୁ ପଳେଇ ଆସିଲୁ। ଫ୍ରିଜ୍ରେ ଥିଲା ଆମ ପାମ୍ପଲେଟ୍ ମାଛ। ସେଥିରେ ତେଲ ପକାଇକି ତାୱାରେ ହଳଦୀ ଲୁଣ ଗୋଳେଇକି ତାକୁ ଭାଜିଦେଲୁ। ବଢ଼ିଆ ଟେଷ୍ଟ ଲାଗିଲା ଆମକୁ ଏ ପାମ୍ପଲେଟ୍ ମାଛ। ଆପଣ ଖାଇଛନ୍ତି? କେମିତି ଟେଷ୍ଟ ଲାଗୁଛି ଆମକୁ ଟିକେ କମେଣ୍ଟରେ ଜଣାଇବେ। ମାଛ ଭଜା ହେଇସାରିବା ପରେ ଆମେ ସମସ୍ତେ ଖାଇଦେଲା ପରେ ମୁଁ ଆମ ଝିଅ ଟିକେ ଗେଲା ହେଇଗଲୁ। ଟିକେ ଖେଳ ଖେଳିଦେଲୁ ଆମ ଝିଅର ମୋର। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ତାହେଲେ ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।